ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ବଜେଟ୍ ଉପସ୍ଥାପନ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କର କେନ୍ଦ୍ରୀୟ ବୋର୍ଡ ବୈଠକ। ଅଧିକାରୀମାନଙ୍କ ସହ ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଉତ୍ପାଦନ ଉଦ୍ୟୋଗ ବିକାଶ ପ୍ରତି ଗୁରୁତ୍ୱ ଆରୋପ। ଆସନ୍ତା ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 6% ହେବ ବୋଲି ସୂଚନା ଦେଲେ RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତ। ଉଦ୍ଘାଟନ କରିବେ ତେଜସ୍ ଏକ୍ସପ୍ରେସ୍। 3 ଜ୍ୟୋତିର୍ଲିଙ୍ଗ ପୀଠକୁ ସଂଯୋଗ କରିବ ଏହି ଟ୍ରେନ୍। CSIR ବୈଠକରେ କରିବେ ଅଧ୍ୟକ୍ଷତା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ଗୁଜରାଟର ଭୁଜରେ 68 ହଷ୍ଟେଲ ଛାତ୍ରୀଙ୍କୁ ଉଲ୍ଲଘ୍ନ କରି ବଳପୂର୍ବକ ଋତୁସ୍ରାବ ପରୀକ୍ଷା ଘଟଣାକୁ ନେଇ ହଇଚଇ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। 4 ବିରୋଧରେ ମାମଲା ରୁଜୁ। ନିଜ ପକ୍ଷରୁ ତଦନ୍ତ ଆରମ୍ଭ କଲେ ଜାତୀୟ ମହିଳା କମିଶନ। ଆରମ୍ଭ ହେଲା ଦେଶବ୍ୟାପୀ CBSEର 10ମ ଓ 12ମ ଶ୍ରେଣୀ ପରୀକ୍ଷା। କରୋନା ଭାଇରସ ସଂକ୍ରମଣ। ସମୁଦ୍ର ମଝିରେ ଅଟକିଥିବା ଜାପାନୀ ଜାହାଜରେ ତୃତୀୟ ଭାରତୀୟ ଭାଇରସରେ ଆକ୍ରାନ୍ତ। କେରଳରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଚୀନରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 1523 ଟପିଲା। 50,000 ଲୋକ ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। ଝାରସୁଗୁଡ଼ାର BTM ଛକରେ 49 ଜାତୀୟ ରାଜପଥ ଉପରେ ଛିଣ୍ଡି ପଡ଼ିଲା 132 kV ବିଦ୍ୟୁତ ତାର। ସୌଭାଗ୍ୟବଶତଃ କେହି ମୃତାହତ ହୋଇନଥିଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଚଳାଚଳ ବନ୍ଦ। ନିକଟରେ ଗଞ୍ଜାମ ଜିଲ୍ଲାରେ ବସ୍ରେ ତାର ବାଜିବାରୁ ମରିଥିଲେ 10। ବାଚସ୍ପତିଙ୍କ ରୁଲିଂକୁ ନେଇ ବିଧାନସଭା ତଥାପି ଅଚଳ। ବିରୋଧୀଙ୍କ ହୋହଲା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ। ନରମିଲେ ନାହିଁ ବିରୋଧୀ ଦଳ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସୁରକ୍ଷା ପରାମର୍ଶଦାତା କେ ବିଜୟ କୁମାର। ସାଙ୍ଗରେ ଥିଲେ ଦକ୍ଷିଣାଞ୍ଚଳ DIG। ସ୍ଥିତି ଅନୁଧ୍ୟାନ ଓ ଆଲୋଚନା ପରେ କହିଲେ ଚାଲୁ ରହିବ ମାଓବାଦୀ ଦମନ ଅଭିଯାନ। ନୟାଗଡ଼ର ବାଣୀଗୋଛାରୁ ଜବତ ହେଲା 20 ଏକ ଟନ୍ ଗଞ୍ଜେଇ। ଟ୍ରକ୍ରେ କାଠ ତଳେ ଚୋରା ଚାଲାଣ ବେଳେ ଜବତ କଲା କେନ୍ଦ୍ରାଞ୍ଚଳ ରାଜସ୍ୱ ନିର୍ଦ୍ଦେଶାଳୟର ଅଧିକାରୀ ଜଣେ ଅଟକ। BJDରୁ ବହିଷ୍କୃତ ନେତା ଅନୁପ ସାଏଙ୍କ ଦ୍ୱାରା ଡବଲ ମର୍ଡର ମାମଲା। ଡ୍ରାଇଭରକୁ ଗିରଫ କଲା ଛତିଶଗଡ଼ ପୋଲିସ। ଅଜ୍ଞାତ ସ୍ଥାନରେ ଜେରା। ଲୋମହର୍ଷକ ହତ୍ୟାକାଣ୍ଡ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା। ଛତୁ ଫୁଟିଲା ଭଳି ରାଜ୍ୟରେ 93 ଇଞ୍ଜିନିୟରିଂ କଲେଜ। ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଅନାଗ୍ରହ ଯୋଗୁଁ 60% ସିଟ୍ ଫାଙ୍କା। ଓଡ଼ିଶାରେ ବେରୋଜଗାରୀ ସ୍ଥିତି ଉଦ୍ବେଗଜନକ ବୋଲି ମନ୍ତ୍ରୀଙ୍କ ସୂଚନା। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପକୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସ୍ୱାଗତ କରାଯିବା ସଙ୍ଗେ ସଙ୍ଗେ ସ୍ୱର୍ଗଦ୍ୱାର ଜମିରୁ ଜବରଦଖଲ ହଟାଯାଇ ଏହାକୁ ସମ୍ପ୍ରସାରିତ କରାଯିବା ପରେ ଉନ୍ନତିକରଣ କରାଯିବାକୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ପୁରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ସ୍ୱର୍ଗଦ୍ୱାର ରୂପେ ବ୍ୟବହୃତ ହେଉଥିବା 465 ଡିସମିଲ ଜମି ଓ ଅବ୍ୟବହୃତ କିମ୍ବା ବିଭିନ୍ନ ବ୍ୟକ୍ତିଙ୍କ ଦଖଲରେ ଥିବା ଅନ୍ୟ ଜମିକୁ ନେଇ ମୋଟ 1 ଜମିରେ ରାଜ୍ୟ ସରକାର ଯେଉଁ ଆଧୁନିକ ସ୍ୱର୍ଗଦ୍ୱାରର ପରିକଳ୍ପନା କରିଛନ୍ତି ତାହା ଫଳପ୍ରଦ ହୋଇପାରିବ ନାହିଁ। 1984 ସ୍ୱର୍ଗଦ୍ୱାର ପୁରୀ ପୌରସଂସ୍ଥା ଅଧୀନକୁ ଯିବା ପରେ ସ୍ୱର୍ଗଦ୍ୱାର ଜମିକୁ କେତେକ ହୋଟେଲ ଓ ଲଜିଂ ମାଲିକ ଏପରିକି କିଛି ବ୍ୟକ୍ତିବିଶେଷଙ୍କୁ ବିକ୍ରୟ କରାଯାଇଛି କିମ୍ବା ଲିଜ୍ ଦିଆଯାଇଛି। ଫଳରେ ସ୍ୱର୍ଗଦ୍ୱାର ପାଇଁ ଉଦ୍ଦିଷ୍ଟ 16 ଉର୍ଦ୍ଧ୍ୱ ଜମି ଏବେ ଜବରଦଖଲ ହୋଇ ଶବଦାହ ପାଇଁ ଆଉ ମାତ୍ର 1 ଜମି ରହିଛି। ତେଣୁ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପୂର୍ବରୁ ଜବରଦଖଲ ଉଚ୍ଛେଦ କରାଯାଇ ନୂତନ ସ୍ୱର୍ଗଦ୍ୱାର ପରିକଳ୍ପନା କରାଯିବା ଆବଶ୍ୟକ। ପ୍ରସ୍ତାବିତ ସ୍ୱର୍ଗଦ୍ୱାରରେ ଶବଦାହ ପିଣ୍ଡି, ଅସ୍ଥି ରଖିବା ପାଇଁ ସ୍ଥାନ, ପଥଶ୍ରାଦ୍ଧ ପାଇଁ ସ୍ଥାନ, ବିଶ୍ରାମ ନେବା ପାଇଁ ଗୃହ ଓ ଶବଦାହ ପରେ ଶୌଚ ହେବା ପାଇଁ ସ୍ନାନାଗାର ଆଦି 1 ଜମିରେ ସମ୍ଭବ ହେବ ନାହିଁ। ତେଣୁ ଏଠାରେ ଗଢ଼ି ଉଠିଥିବା ସମସ୍ତ ଜବରଦଖଲ ଉଚ୍ଛେଦ କରାଯାଇ ସ୍ୱର୍ଗଦ୍ୱାରର ଉନ୍ନତିକରଣ କରାଯାଉ ବୋଲି ସ୍ମାରକପତ୍ରରେ ନିବେଦନ କରାଯାଇଛି। February 14 ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦମାନଙ୍କୁ କ୍ଲାର୍କ ରୋଡ୍ ସ୍ଥିତ କ୍ୟାରିୟର ଫୋରମ କମ୍ପିଟେଟିଭ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆକ୍ରମଣର ବର୍ଷେ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ନିକଟରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ସାମନ୍ତ ଚନ୍ଦ୍ରଶେଖର କଲେଜ ଛକ, ଜିଲ୍ଲା ସ୍କୁଲ ଛକ ଓ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଛକ ଦେଇ ଝାଡେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଶହୀଦମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ। ଝାଡେଶ୍ୱରୀ ମନ୍ଦିର ନିକଟରେ ଶହୀଦ ଯବାନମାନଙ୍କ ସ୍ମୃତିରେ ସମୂହ
प्रदान अनुष्ठान कार्यकारी परिचालिका सुमित्रा दास और परिचालक जोगेश कुमार साहू को प्रत्यक्ष तत्वावधान में अनुष्ठित यह कैंडल शोभायात्रा को वर्षाराणी महापात्र पूजा सेनापति विश्वजित महापात्र शिवव्रत अहल्या और प्रज्ञा भानु प्रमुख परिचालना करते आपमनंको स्वागत करुछि नायक बीच रिसोर्ट वर्ल्ड कप 83 रेस्टोरेंट क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु आपन को अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752255382 255382 255384 प्रतिध्वनि पाई संवाद पाठक पाठिका आवश्यक निजर योग्यता और अभिज्ञतार विवरणी प्रदान पूर्वक आग्रही प्रार्थी माने आवेदन करंतु किंबा जोगाजोग करंतु प्रतिध्वनि गोपाल वल्लभ रोड तहसील ऑफिस छक 9437281455 घोड़ा बजार सरस्वती शिशु विद्या मंदिर रे जेजेबापा जेजेमा और अजाई सम्मेलनी अनुष्ठित हो जाएगी। एथिरे पिपली स्थित ईएलटीआई रो शिक्षक प्राध्यापिका ममता नायक मुख्य अतिथि और अलानाथ धंदामूलक महाविद्यालय अध्यापक प्रमोद दलाई मुख्य वक्ता रूपे जोगदेई शिशु तथा समाज रो उन्नति क्षेत्र रे वरिष्ठ नागरिक मानक भूमिका तथा अवदान संपर्क रे आलोचना करथिले। विद्यालय रो वरिष्ठ आचार्य धनेश्वर सुंदराय अतिथि परिचय प्रदान करथिबा बेले प्रधान आचार्य अरविंद दास सम्मेलनी रो लक्ष्य उद्देश्य विषय रे सूचना देथिले। जेजेबापा जेजेमा और अजाई माने निज अनुभूति कथन रे विद्या मंदिर रो शिक्षादान पद्धति को उच्च प्रशंसा करथिले। एक कार्यक्रम रे विद्यालय परिचालना समिति रो सभापति डॉक्टर सुनील चक्रवर्ती उपसभापति रत्नाकर साहू उपस्थित थिले। शिशु मानक द्वारा सामूहिक संगीत और नृत्य आदि सांस्कृतिक कार्यक्रम परिवेशन करा जायथिला। शेषरे धन्यवाद अर्पण करथिले विद्यालय परिचालना समितिर सह संपादक श्यामकाना पटनायक प्रधान आचार्यक तत्वावधान रे समस्त गुरुजी और गुरुमा एवं सेवक सेविका कार्यक्रम परिचालना रे सहयोग करथिले। Thank you.
ସାମନ୍ତ ଚନ୍ଦ୍ରଶେଖର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାଂସ୍କୃତିକ ସଂସଦର ପୁରସ୍କାର ବିତରଣ ଉତ୍ସବ ଓ ଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଶିବିରର ଉଦ୍ଯାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶଙ୍କର୍ଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସାମନ୍ତ ଚନ୍ଦ୍ରଶେଖର କନିଷ୍ଠ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଉପେନ୍ଦ୍ରନାଥ ମହାନ୍ତି। ଡକ୍ଟର ଦେବୀ ପ୍ରସାଦ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବିଟା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଆତ୍ମରକ୍ଷା କୌଶଳ ତାଲିମ ଶିବିର ସମ୍ପର୍କିତ ବିବରଣୀ ପାଠ କରିଥିଲେ ବିଶ୍ୱଜିତ ପ୍ରଧାନ। ପ୍ରଫେସର ନିରଞ୍ଜନ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ରଞ୍ଜିତ କୁମାର ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ କୁମାର ମହାନ୍ତି, ସନ୍ତୋଷ କୁମାର ସାହୁ ଓ ଗଙ୍ଗାଧର ମହାନ୍ତି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। ଓଡ଼ିଶା ସୁଟିଂ ବଲ୍ ଆସୋସିଏସନ ଆନୁକୂଲ୍ୟରେ ଝାଡ଼େଶ୍ୱରୀ କ୍ଲବ ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଛି 38ତମ ରାଜ୍ୟ ସୁଟିଂ ବଲ୍ ଚମ୍ପିଅନସିପ୍। ଉଭୟ ପୁରୁଷ ଓ ମହିଳା ବିଭାଗରେ ଅନୁଷ୍ଠିତ ଏହି ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ସାଂସଦ ପିନାକୀ ମିଶ୍ର। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଆସୋସିଏସନର ସଭାପତି ସୁଭାଶିଷ ଖୁଣ୍ଟିଆ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ବରିଷ୍ଠ ନେତା ରାମକୃଷ୍ଣ ଦାସ ମହାପାତ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ ମଞ୍ଚାସୀନ ଥିଲେ। ଏହି ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ମହିଳା ଦଳର ସଦସ୍ୟା ଚମ୍ପାବତୀ ମହାରଣା, ଶୁଭସ୍ମିତା ପରିଡ଼ା, ସୋନାଲି ପ୍ରଧାନ, ଲିଲି ଦାସ, ଭି ଦୀପ୍ତି କୁମାରୀ, ଜ୍ୟୋତିରାଣୀ ଜେନା, ପୁରୁଷ ଦଳର ପାର୍ଥବ ମଲ୍ଲିକ, ଚିନ୍ମୟ ଦାସ, ଦିଲୀପ କୁମାର ଦଳେଇ, ନକୁଳ ସେଠୀ, ଆରିଆନ ବ୍ରାହ୍ମିନ ଓ ଏସ୍ ଜଗ୍ଗା ରେଡ୍ଡି ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ସାଂସଦ ଶ୍ରୀ ମିଶ୍ର କୃତି ଖେଳାଳିମାନଙ୍କୁ ସମ୍ମାନିତ କରିଥିଲେ। ଆସୋସିଏସନର ସମ୍ପାଦକ ସୀତେନ୍ଦ୍ରନାଥ ଦାସ ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରବିବାର ଦିନ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦ୍ଯାପିତ ହେବ। ସମୁଦ୍ରର ସ୍ଥଳକୂଳ ନାହିଁ, ସମୁଦ୍ର ଅଥଳ ଅତଳ, ସେ ସୀମାହୀନ। ସମୁଦ୍ର ନିଜେ ନିର୍ଣ୍ଣୟ କରେ ନିଜର ସୀମା, ସରହଦ ଓ କୂଳ। କେହି କେବେ ଗଣି ନାହିଁ ସମୁଦ୍ରର ଦିଗନ୍ତ ବିସ୍ତାରୀ ବିସ୍ତୃତି, କେହି କେବେ ମାପି ନାହିଁ ତାର ଗଭୀରତା। ଶାନ୍ତ ସମୁଦ୍ରର ନୀଳ ଜଳରାଶି ଓ ଅଧୀର ତରଙ୍ଗମାଳାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ, କବି ଓ ଭାବୁକଙ୍କୁ କରିଆସିଛି ଅଭିଭୂତ। ସ୍ୱର୍ଣ୍ଣାଭ ବେଳାଭୂମିର ବାଲୁକାରାଶି ସୌନ୍ଦର୍ଯ୍ୟ ପିପାସୁଙ୍କୁ ଆକର୍ଷିତ କରେ। ସମୁଦ୍ରର ତଟଭୂମିରେ ଗଢ଼ି ଉଠିଛି ବିଶ୍ୱର ପ୍ରମୁଖ ସମୃଦ୍ଧ ସହର, ସମୁଦ୍ର ରତ୍ନଗର୍ଭା। ସେଥିପାଇଁ ସମୁଦ୍ରର ଅନ୍ୟ ନାମ ରତ୍ନାକର। ସମୁଦ୍ରର ଅତଳ ଗର୍ଭରେ ରହିଛି ଅନେକ ମୂଲ୍ୟବାନ ସମ୍ପଦ, ମଣିମୁକ୍ତା, ପ୍ରବାଳ ଠାରୁ ଆରମ୍ଭ କରି ବିରଳ ଖଣିଜ ପଦାର୍ଥ ଓ ପେଟ୍ରୋଲିୟମ। ସମୁଦ୍ରରେ ବାସ କରନ୍ତି ଅଗଣିତ ପ୍ରଜାତିର ମତ୍ସ୍ୟ, ସରୀସୃପ ଓ ଜଳଜୀବ। ବିଶାଳକାୟ ସାର୍କ ଓ ତିମି ମାଛ ଠାରୁ ଆରମ୍ଭ କରି ମଣିଷର ଖାଦ୍ୟ ଉପଯୋଗୀ ଅନେକ କିସମର ମାଛଙ୍କ ବାସସ୍ଥଳ ହେଉଛି ସମୁଦ୍ରର ଅତଳ ଜଳରାଶି।
ସମୁଦ୍ର ଗର୍ଭରେ ରହିଛି ଅନେକ ବିଚିତ୍ର ଉଦ୍ଭିଦ। ସମୁଦ୍ର ହିଁ ସୃଷ୍ଟି ସ୍ଥିତି ଓ ଲୟର ଆଧାର। ସମୁଦ୍ରର ପ୍ରଳୟ ପୟୋଧି ଜଳରୁ ହିଁ ଜୀବନର ସୃଷ୍ଟି। ପ୍ରଳୟ ସମୟରେ ସମଗ୍ର ସୃଷ୍ଟିକୁ ବ୍ୟାପିଥିବା ଜଳରେ ବଟପତ୍ରରେ ଭଗବାନ ଭାସୁଥିବା ବିଷୟରେ ହିନ୍ଦୁ ପୁରାଣ ମାନଙ୍କରେ ଉଲ୍ଲେଖ ରହିଛି। ସମୁଦ୍ରରେ ହିଁ ଶ୍ରୀ ଭଗବାନଙ୍କ ଅନନ୍ତ ଶୟନ। ଭଗବାନଙ୍କ ଦଶାବତାର ମଧ୍ୟରୁ ପ୍ରଥମ ଅବତାର ମୀନ ବା ମତ୍ସ୍ୟ ଅବତାରଙ୍କ ଉଦ୍ଭବ ସମୁଦ୍ରରୁ। ବୈଜ୍ଞାନିକ ଓ ବିବର୍ତ୍ତନବାଦୀମାନଙ୍କ ମତରେ ଜଳରୁ ହିଁ ଜୀବନର ସୃଷ୍ଟି ହୋଇଥିଲା। ପ୍ରଥମେ ଜଳଚର, ତାପରେ ଉଭୟଚର ଏବଂ ତତ୍ପରେ ସ୍ଥଳଚର ଜୀବଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରଥମେ ଜଳରେ ମତ୍ସ୍ୟର ରୂପ ଧାରଣ କରିଥିଲେ ଭଗବାନ। ଏହାପରେ ସୃଷ୍ଟି ହେଲା ଉଭୟ ଜଳ ଏବଂ ସ୍ଥଳରେ ଗତି କରିପାରୁଥିବା କଚ୍ଛପ ବା କଇଁଛ। କ୍ରମେ ବିବର୍ତ୍ତନର ଧାରାରେ ଆବିର୍ଭୂତ ହେଲା ମାନବ। ସମୁଦ୍ର ସକଳ ରତ୍ନ ଓ ସମ୍ପଦର ଗନ୍ତାଘର ବୋଲି ପୌରାଣିକ ମତ ରହିଛି। ଉଭୟ ଦେବତା ଓ ଅସୁର ସମୁଦ୍ରକୁ ସମ୍ମାନ କରନ୍ତି। ଦେବତା ଓ ରାକ୍ଷସ ବର୍ଗଙ୍କ ସମ୍ମିଳିତ ଉଦ୍ୟମରେ ହୋଇଥିଲା ସମୁଦ୍ର ମନ୍ଥନ। ମନ୍ଦର ପର୍ବତରେ ବାସୁକୀ ସର୍ପଙ୍କୁ ଗୁଡାଇ ଦେବତା ଓ ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିଲେ ଲକ୍ଷ୍ମୀ, ଐରାବତ ହସ୍ତି, ଅନେକ ଅମୂଲ୍ୟ ଧନରତ୍ନ ଓ ଅମୃତ। ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ସାମଗ୍ରୀ ଦେବତା ଓ ରାକ୍ଷସମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ ମଧ୍ୟ ଅମୃତ ପାଇଁ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଅମୃତ ପାନରୁ ଅସୁରମାନଙ୍କୁ ବଞ୍ଚିତ କରି ମହାବିଷ୍ଣୁ ନିଜେ ହସ୍ତଗତ କରିନେଇଥିଲେ ଅମୃତ ପାତ୍ର। ପୁରାଣରେ ସମୁଦ୍ରକୁ ବରୁଣ ରାଜା ରୂପେ ବର୍ଣ୍ଣନା କରାଯାଇଛି। ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଆବିର୍ଭୂତ ହୋଇଥିବାରୁ ସେ ସିନ୍ଧୁସୂତା ବରୁଣ ରାଜନନ୍ଦିନୀ। ମହାଲକ୍ଷ୍ମୀ ହେଉଛନ୍ତି ସକଳ ସମ୍ପଦର ଦେବୀ। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଞ୍ଚଳରେ ରହିଛି ବରୁଣ ରାଜା ବା ଲକ୍ଷ୍ମୀଙ୍କ ବାପ ଘର ମନ୍ଦିର। ସମୁଦ୍ରକୁ ନେଇ ରଚିତ ହୋଇଛି ଅନେକ ବିଶ୍ୱବିଖ୍ୟାତ ଗ୍ରନ୍ଥ। ଓଲ୍ଡ ମ୍ୟାନ୍ ଆଣ୍ଡ ଦ ସି ଓ ସିନ୍ଧୁଆଦ୍ର ଜଳଯାତ୍ରା ଉପରେ ଆଧାରିତ ପୁସ୍ତକ ହେଉଛି ଅଭୁଲା କାହାଣୀ। ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ଦରିଆପାରି ବାଣିଜ୍ୟର ମୁଖ୍ୟ ମାଧ୍ୟମ ହୋଇ ରହିଆସିଛି ସମୁଦ୍ର। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ରହିଛି ସମୃଦ୍ଧ ପରମ୍ପରାର ଇତିହାସ। ପାଲଟଣା ନୌକା ବା ବୋଇତରେ ଓଡ଼ିଆ ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା ଓ ସିଂହଳ ଆଦି ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ। ଓଡ଼ିଶାର ପଣ୍ୟ ସହ ଉତ୍କଳୀୟ ସଂସ୍କୃତିର ପରିପ୍ରସାର ଏକଦା ନୌ ବାଣିଜ୍ୟ ମାଧ୍ୟମରେ ଘଟିଥିଲା। ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ସର୍ବାଧିକ ପରିମାଣର ପଣ୍ୟ ସାମଗ୍ରୀ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମୁଖ୍ୟ ମାଧ୍ୟମ। ଏସବୁ ସତ୍ତ୍ୱେ ସମୁଦ୍ର ମାନବ ସମାଜ ପାଇଁ ଏକ ରହସ୍ୟ ହୋଇ ରହିଛି। ବରମୁଡ଼ା ଟ୍ରାଙ୍ଗଲୋରରେ ଉଡ଼ାଜାହାଜ ଆକର୍ଷିତ ଭାବେ ଉଭାନ ହୋଇଯାଏ, ଯେତେ ଖୋଜିଲେ ବି ତାର ପତ୍ତା ମିଳେ ନାହିଁ। ଅନେକ ଜାହାଜ ଉଭାନ ହୋଇଯାଇଥିଲେ ମଧ୍ୟ ବହୁ ବୈଜ୍ଞାନିକ ଅନୁସନ୍ଧାନ ସତ୍ତ୍ୱେ ତାର କାରଣ ଜଣାପଡ଼ି ନାହିଁ। ସମୁଦ୍ରର ଅତଳ ଗର୍ଭରେ ରହିଥିବା ସମ୍ପଦ ସମ୍ପର୍କରେ ଏପର୍ଯ୍ୟନ୍ତ କଳନା କରାଯାଇପାରି ନାହିଁ। ସମୁଦ୍ର ଅଭ୍ୟନ୍ତରରେ ଲୁଚି ରହିଛି ଅନେକ ପାହାଡ଼ ପର୍ବତ। ଜଳଗର୍ଭରେ ନିମଗ୍ନ ରହିଥିବା ଏଭଳି ପର୍ବତ ଶ୍ରେଣୀ ଯୋଗୁଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ସମୁଦ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ପର୍ବତ ଶ୍ରେଣୀକୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ ବୋଲି ଦାବି କରାଯାଇଛି। ସମୁଦ୍ର ଉପରେ ମଣିଷ ବହୁ ଭାବରେ ନିର୍ଭରଶୀଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଭ୍ୟତାର ବିକାଶ ଘଟିଥିବା ବେଳେ ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ବିପୁଳ ପରିମାଣର ପଣ୍ୟ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମାଧ୍ୟମ। ଉଡ଼ାଜାହାଜ ପୂର୍ବରୁ ପାଣି ଜାହାଜର ବିକାଶ ଘଟିଥିଲା। ପରେ ଯୁଦ୍ଧ ପାଇଁ ନିର୍ମିତ ହୋଇଥିଲା ରଣତରୀ ବା ବୁଡ଼ାଜାହାଜ। ଆଧୁନିକ ଜଳଜାହାଜର ବିକାଶ ପୂର୍ବରୁ ନୌକା ବା ବୋଇତରେ ହେଉଥିଲା ପଣ୍ୟ କାରବାର। ସମୁଦ୍ର ଦେଇଛି ମଣିଷକୁ ଜୀବିକାର୍ଜନର ପନ୍ଥା, ମଣିଷକୁ ଯୋଗାଇଛି ଖାଦ୍ୟ। କୋଟି କୋଟି ଲୋକ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସମୁଦ୍ର ମତ୍ସ୍ୟର ଅମାପ ଅସରନ୍ତି ଭଣ୍ଡାର। ସାମୁଦ୍ରିକ ମାଛରୁ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ। ମାଛ, ଚିଙ୍ଗୁଡ଼ି ଓ ଶୁଖୁଆ ବ୍ୟବସାୟ ପୃଥିବୀରେ ଏକ ବୃହତ ବ୍ୟବସାୟ। ମାଛର ପ୍ରକ୍ରିୟାକରଣ କରାଯାଇ ଦେଶୀୟ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯାଏ। ମାଛ ଧରିବା ପାଇଁ ନିୟୋଜିତ ଦେଶୀୟ ଡଙ୍ଗା, ଯାନ୍ତ୍ରିକ ନୌକା, ଟ୍ରଲର
ଓ କ୍ଷୁଦ୍ର ଜାହାଜ, ମାଛ ଧରିବାରେ ନିୟୋଜିତ କୋଟି କୋଟି ମତ୍ସ୍ୟଜୀବୀ, ସମୁଦ୍ର ଯୋଗୁଁ ଜାହାଜ, ନୌକା ଓ ଟ୍ରଲର ନିର୍ମାଣ ଶିଳ୍ପ ବିଶ୍ୱର ଏକ ବୃହତ ଶିଳ୍ପର ମାନ୍ୟତା ଲାଭ କରିଛି। ସେହିଭଳି ସମୁଦ୍ର ଗର୍ଭରୁ ମୁକ୍ତା ସଂଗ୍ରହରେ ଲକ୍ଷ ଲକ୍ଷ ବୁଡାଳି ନିୟୋଜିତ। ସମୁଦ୍ର ମାନବ ସମାଜକୁ ସମ୍ପଦ ଓ ଜୀବିକା ଯୋଗାଇ ଦେଇଥିଲେ ମଧ୍ୟ ସବୁବେଳେ ସେ ଶାନ୍ତ ନୁହେଁ। ବେଳେବେଳେ ସମୁଦ୍ର ବିକ୍ଷୁବ୍ଧ ଓ ଅଶାନ୍ତ ହୋଇଉଠେ, ପ୍ରଦର୍ଶନ କରେ ଅସ୍ୱାଭାବିକ ଆଚରଣ। କବି ଓ ଭାବୁକଙ୍କ ପାଇଁ ସ୍ୱପ୍ନୀଳ ପରିବେଶ ସୃଷ୍ଟି କରୁଥିବା ଶାନ୍ତ ସମୁଦ୍ରର ନୀଳ ବିଛିମାଳାର ରୂପ ବେଳେବେଳେ ବଦଳିଯାଏ। ତରଙ୍ଗମାଳାରୁ ସେ ପାଲଟିଯାଏ ଜୁଆର, ଭୀମ ଗର୍ଜନ କରି ମାଡ଼ି ଆସେ ନିଜ ନିର୍ଦ୍ଧାରିତ କୂଳ ଲଙ୍ଘନ କରି, ନିଶ୍ଚିହ୍ନ କରିଦିଏ ଜନପଦ, ବୁଡ଼ାଇ ଦିଏ ଜୀବନ ଓ ଜୀବିକା। ଲୁଣା ଜଳ ମାଡ଼ିଯାଇ ଉଜୁଡ଼ିଯାଏ କ୍ଷେତର ଫସଲ। 400 କିଲୋମିଟରରୁ ଅଧିକ ବିସ୍ତୃତ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସମୁଦ୍ର ଦେଖାଇଛି ନିଜର ଅସ୍ୱାଭାବିକ ଆଚରଣ ଓ ଭୟାବହ ରୂପ, ସୃଷ୍ଟି କରିଛି ଧ୍ୱଂସଲୀଳା ଓ ଆତଙ୍କର ବାତାବରଣ। ଓଡ଼ିଶାର ଭିତରକନିକା, ସାତଭାୟା, ଖରାନାସୀ, ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ, ପୁରୀ ଜିଲ୍ଲାର ପୁରୀ, କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ତଟବର୍ତ୍ତୀ ଜନସମୁଦାୟକୁ ବିପଦାପନ୍ନ କରିଛି। ସାତଭାୟା ଅଞ୍ଚଳରେ କେତେକ ଗ୍ରାମ ଲୀନ ହୋଇଗଲାଣି ସମୁଦ୍ର ଗର୍ଭରେ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ସମୁଦ୍ର ପୁରୀ ଜିଲ୍ଲାରେ ବେଳେବେଳେ ସୃଷ୍ଟି କରେ ଧ୍ୱଂସର ତାଣ୍ଡବ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବେଳେବେଳେ ବିପଦାପନ୍ନ ହୋଇପଡ଼େ। ବିଭିନ୍ନ ସମୟରେ ସମୁଦ୍ରର ଉତ୍ତାଳ ଜୁଆର ମାଡ଼ି ଆସି ପୁରୀ ସହର ସମେତ ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା ମୁହାଣ ଅଞ୍ଚଳରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ବୁଡ଼ାଇ ଦେଇଛି ମତ୍ସ୍ୟଜୀବୀମାନଙ୍କ ଜୀବିକା, ଭସାଇ ଦେଇଛି ଜାଲ ଓ ଡଙ୍ଗା, ଦୋହଲାଇ ଦେଇଛି ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ନିକଟ ଅତୀତରେ ଫାଇଲିନ ବାତ୍ୟା ସମୟରେ ସମୁଦ୍ର ଲହରି ବେଳାଭୂମି ସଂଲଗ୍ନ ରାସ୍ତା ଉପରକୁ ମାଡ଼ି ଆସିଥିଲା। ସମୁଦ୍ରର ଭୀଷଣ ଗର୍ଜନ ଓ ଭୟାବହ ରୂପ ପ୍ରଳୟର ସ୍ୱରୂପ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲା। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ମାଡ଼ି ଯାଇଥିଲା ସାମୁଦ୍ରିକ ଜୁଆର। ଏହି ବିଶାଳ ମତ୍ସ୍ୟଜୀବୀ ବସ୍ତିରୁ ନିରାପଦ ସ୍ଥାନକୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମୁଦ୍ର ଦେଖାଇଥିଲା ତାର କରାଳ ରୂପ ପୁରୀ ଜିଲ୍ଲାର ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏହି ଅଞ୍ଚଳରେ ମଧ୍ୟ ସମୁଦ୍ର ସୃଷ୍ଟି କରିଥିଲା ଆତଙ୍କ। କେତେକ ଗାଁ ଭିତରକୁ ମାଡ଼ି ଆସିଥିଲା ସାମୁଦ୍ରିକ ଜୁଆର। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଭୟରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରିଥିଲେ। ସାତପୁରୁଷ ଅମଳର ଭିଟାମାଟି ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ବିପଦାପନ୍ନ ହୋଇଥିଲା। ଏବେ ବି ସେମାନଙ୍କୁ ଭୀତତ୍ରସ୍ତ ଓ ଆତଙ୍କିତ କରି ରଖିଛି ସମୁଦ୍ର। କିଛି ବର୍ଷ ତଳେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ସୃଷ୍ଟି ହୋଇଥିଲା ଆତଙ୍କର ବାତାବରଣ। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀ ମାଡ଼ି ଆସି ଭାଙ୍ଗି ଦେଇଥିଲା ନୂଆ ମେରିନ ଡ୍ରାଇଭ୍ ରାସ୍ତା। ବାଲିବସ୍ତା ଦେଇ ରାସ୍ତାକୁ ରକ୍ଷା କରିବା ପାଇଁ ପୂର୍ତ୍ତ ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। କାଠିଆ ବାବା ଆଶ୍ରମ ଠାରୁ ହୋଟେଲ ଷ୍ଟଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମି କ୍ଷୟ ହୋଇଯିବାର ଆଶଙ୍କା ଉପୁଜିଥିଲା। କେବଳ ସେତିକି ନୁହେଁ, ମଙ୍ଗଳା ନଈର ମୁହାଣ ଶଯ୍ୟା ପରିବର୍ତ୍ତନ କରିଥିଲା। ସମୁଦ୍ରର ଏଭଳି ଭୟାବହ ରୂପ ଯୋଗୁଁ ହୋଟେଲ ଷ୍ଟଲିଂ ରିସର୍ଟ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିରେ ଆଧୁନିକ ଓ ବୈଷୟିକ କୌଶଳରେ ଏକ ସାମୁଦ୍ରିକ ପ୍ରାଚୀର ବା ସି ୱାଲ୍ ନିର୍ମାଣ ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ପ୍ରଳୟଙ୍କରୀ ସୁନାମି ବେଳେ ମଧ୍ୟ ପୁରୀରେ ସମୁଦ୍ର ଧାରଣ କରିଥିଲା ଭୟାବହ ରୂପ। ପେଣ୍ଠକଟା ବସ୍ତିରେ ମାଡ଼ି ଯାଇଥିଲା ସମୁଦ୍ର ଲହରୀ, ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଗତ ହୁଡ଼ୁହୁଡ଼ ବାତ୍ୟା ସମୟରେ ମଧ୍ୟ ପେଣ୍ଠକଟା ବସ୍ତି ବିପଦାପନ୍ନ ହୋଇଥିଲା। ସମୁଦ୍ରର ଏଭଳି ଅସ୍ୱାଭାବିକ ଆଚରଣ ଓ କରାଳ ରୂପର କାରଣ ନେଇ ବିଭିନ୍ନ ମହଲର ଭିନ୍ନ ଭିନ୍ନ ମତ ରହିଛି। ତେବେ ପରିବେଶବିତ୍ମାନଙ୍କ ମତରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଜନିତ କ୍ଷୟକ୍ଷତି ମନୁଷ୍ୟକୃତ। ମଣିଷ ସମୟକ୍ରମେ ସମୁଦ୍ର ଆଡ଼କୁ ମାଡ଼ି ଯାଇଛି। ଏକଦା ସମୁଦ୍ର କୂଳରେ ଥିଲା ଅନେକ ସୁଉଚ୍ଚ ବାଲିବନ୍ତ, ପାହାଡ଼ ସଦୃଶ ଏହି ସବୁ ବାଲିବନ୍ତ ସମୁଦ୍ର ଲହରୀକୁ ଅଟକାଉଥିଲେ। ବାଲିକୁଦ ଉପରେ ଗୁଡୁକଙ୍କ ଗୁଳ୍ମ ମାଡ଼ିଯିବା ଫଳରେ ତାହା କ୍ଷୟ ନ ହୋଇ ଅକ୍ଷତ ରହୁଥିଲା। କିନ୍ତୁ ସମୟକ୍ରମେ ସମୁଦ୍ର କୂଳରୁ ଉଭେଇ ଯାଇଛି ପ୍ରାୟ ସମସ୍ତ ବାଲିବନ୍ତ। ନିର୍ମାଣ କାର୍ଯ୍ୟ ପାଇଁ ବେଳାଭୂମିରୁ ପ୍ରତ୍ୟହ ବିପୁଳ ପରିମାଣର ବାଲି ଉଠାଯାଉଛି। ଉଭେଇ ଗଲାଣି ଗୁଡୁକଙ୍କ ଗୁଳ୍ମ, ଯାହାକି ବାଲୁକା କ୍ଷୟ ପାଇଁ ପଥ ପରିଷ୍କାର କରିଦେଇଛି। ସମୁଦ୍ରର କୂଳେ କୂଳେ ଘନ ହେନ୍ତାଳ ବଣ, ଝାଉଁ ଓ ଅନ୍ୟାନ୍ୟ ବୃକ୍ଷରାଜିରେ ପରିପୂର୍ଣ୍ଣ ଥିଲା ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ। ମାଇଲ ମାଇଲ ଧରି ରହିଥିବା ହେନ୍ତାଳ ବଣର ବିସ୍ତୃତି ଏବେ ଉଭେଇ ଗଲାଣି। ଅଦୂରଦର୍ଶୀ ମଣିଷ ଯୋଗୁଁ ଏବେ ବସ୍ତୁତଃ ନିଶ୍ଚିହ୍ନ ହୋଇଗଲାଣି ହେନ୍ତାଳ ବଣ। ସମୁଦ୍ର କୂଳରୁ ଲୋପ ପାଇଯାଉଛି ଝାଉଁ ଜଙ୍ଗଲ।
ହେନ୍ତାଳ ବନ ଯୋଗୁଁ ଗଛର ଚେରରେ ବାନ୍ଧି ହୋଇ ରହୁଥିଲା ବାଲୁକା ରାଶି। ଗଛ ପଦା ହୋଇଯିବା ଫଳରେ ବାଲୁକା କ୍ଷୟ ଦ୍ରୁତତର ହୋଇଛି। ଅବଶିଷ୍ଟ ହେନ୍ତାଳ ବନର ସୁରକ୍ଷା ଓ ନୂଆ ହେନ୍ତାଳ ବନ ସୃଷ୍ଟି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେହିଭଳି ବେଳାଭୂମିରୁ ବାଲି ସ୍ଥାନାନ୍ତର ରୋକିବା ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଉଦାସୀନ। ଏହାର ଫଳଶ୍ରୁତି ହୋଇଛି ସମୁଦ୍ରର ଅସ୍ୱାଭାବିକ ଆଚରଣ ଓ ତଜ୍ଜନିତ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ଏହାର ପ୍ରତିକାର ପାଇଁ ସଠିକ୍ ପଦକ୍ଷେପ ନେଉନଥିବା ଅଭିଯୋଗ କରନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଅଧିବାସୀ। ଲୋକମାନଙ୍କୁ ବିପଦରୁ ରକ୍ଷା କରିବା ସହ ବେଳାଭୂମିର ସୁରକ୍ଷା ପାଇଁ ପ୍ରଣୀତ ହୋଇଛି CRZ ଭଳି ଏକାଧିକ ଉପାଦେୟ ଆଇନ, କିନ୍ତୁ ଏହି ଆଇନକୁ ଅବଜ୍ଞା କରି ସମୁଦ୍ର କୂଳରେ ବେଆଇନ ଭାବେ ଗଢି ଉଠୁଛି ଅନେକ ଆବାସିକ ଓ ବ୍ୟବସାୟିକ ସୌଧ। ବଢି ଚାଲିଛି ଜବରଦଖଲ। ବେଳାଭୂମିର ସୁରକ୍ଷା ପାଇଁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଦେଇଥିବା ନିର୍ଦ୍ଦେଶାବଳୀ ନାଲି ଫିତା ବନ୍ଧାଯାଇ ନଥି ମଲାଟ ଭିତରେ ରହିଯାଇଛି। ଏଭଳି ଅନେକ ମନୁଷ୍ୟକୃତ କାରଣ ଯୋଗୁଁ ସମୁଦ୍ର କେତେକ ସ୍ଥାନରେ ପାଲଟୁଛି ମଣିଷର ଶତ୍ରୁ। ଏହି ପରିପ୍ରେକ୍ଷୀରେ ପୁରୀର ବେଳାଭୂମି ଅଞ୍ଚଳରେ CRZ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଏବଂ ଜିଲ୍ଲାର ସମୁଦ୍ରକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଦିଗରେ ଯୋଜନାବଦ୍ଧ ଉଦ୍ୟମ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 73% ଥିବା ବେଳେ ଅପରାହ୍ନରେ 78% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।